ତିର୍ଥଲ ପୋଲିସ ଷ୍ଟେସନ୍ରେ ଆପଣ କ୍ରାଇମ୍ କରନ୍ତୁ ଖୁସିରେ ଖସିବେ ଯେଉଁମାନେ କ୍ରାଇମ୍ କରିବେ ସେ ଟଙ୍କା ତା ଦେହରେ କମେଇବେ ଏମାନଙ୍କର ପୋଲିସରେ ରହିବାର ଯୋଗ୍ୟତା ଅଛି ନା ଆପଣ ଟଙ୍କା ଖାଇବା ପାଇଁ ଏଇଠି କରିଛନ୍ତି ଯଦି ଦରକାର ପଡ଼ିଛି ତିର୍ଥଲ ପୋଲିସ ଷ୍ଟେସନକୁ ଭାଙ୍ଗି ଦିଅନ୍ତୁ ଏଇଠୁ ଉଠାଇ ନିଅନ୍ତୁ ଆମକୁ ଶାରଳା ମାଆ ଭରସା ମୋ ନାଁ ରବୀନ୍ଦ୍ରନାଥ ସ୍ୱାଇଁ ମୋ ଘର ହେଉଛି ଓଳବଦା ଇଏ ହେଉଛି ମୋ ମାମୁଁ ପୁଅ ଭାଇ ତା ଝିଅଟି ଲଭ୍ ମ୍ୟାରେଜ କରିଥିଲା পাখের অড়াপতি গাঁ রে লভ ম্যারজ করা পড়ে যদি লভ ম্যারজ করছি আমি তো কিছু করপারানি তো তাঁর ডিসাইড কলে বা আমার কিছু নাই বাপ ঈশ্বারে বি খোঁজানড়া কলা এবারে মাই এক্সপার্ট করে গেলে সে ডাকলা সে জুই ডকাডকি কলা কিছু অসুবিধা নেই দিন হঠাৎ করে মতো ফোন কলা যে এমিতে এমতি কথা আকালু আসি মো ঘরে সে জুয়াই তো আন ভাই আসি মতো কিন্তু কটক রোয়ে মতো ফোন করে কহিলা যে আসি মতো যে ঝিউ কুয়াড়ে রাতেরে পড়েছি মোক কৈ এফ আই আৰ দিয়ে গোটেই অপেক্ষা কলে মোক ক'লি দেখ তাৰ ফামিলি ডিষ্টৰবাঞ্চ হৈ থাকিব ক'ত থৈ আফ আই আৰ থানা বা মিছগাইড আকৌ কলে তিৰ্থ থানা চৰিত্ৰ মোক কিবি টিকে আকৌ মিছগাইড কলে কিয় আমি যা খবৰ পাওঁ সেই আগতে পিলা চাগে গপু থাকে ৰাতিৰে সেই পলাই কেৱল আ মাইণ্ডাক ডাইভৰ্ট কৰে যে ই আও কিছু ষ্টেপ ন নেও লজেৰে গোটাই কথা ন এইট লক্ষুনি ঘটুছে এইটোৱে নোৱাৰা কথা কি আজিকালি দিনেৰে লজা মাৰিব কিন্তু যিয়ে যি থাকো বঞ্চি ৰোহু যেতিয়া তাৰ বাপা সি সেই খোজিব তাক নাহে থানা কোনো গলে থানা কোনো গেল ইয়ে কয় আমি তাপেৰে মতে কয় কয় আই আই চি কি ফোন কলি মই আই আই চি কি ফোন কলপেৰে আই আই চি প্ৰথম কথা হ'ল মোৰ নম্বৰটা পব্লিকেই কহে যে এইটা কৰো সেইটোৱাক মোৰ নম্বৰটাক প্ৰথমে ব্লগ লিষ্ট পকাই লাগিলানি ৰিং হ'ব কটি যাব বুজি পাৰিলে নি

যদি ইঠি তা মারিদিকে সন্দেহ করতে মারিদে যদি মারিদে তাহলে দেখুন আপনার সি সিটি ভি ইয়ে করতে ইনভেস্টিগেটর না হলে আজ্ঞা আপনার নিশ্চিন্তরে রুহতু আমি করবু আগর অনেক ঘটনার মু ব্লক করেছেন আ পূর্ণ শাড়া রোড গোটা মদ দোকান সাংর মদ দোকানটা পঁচিশ লক্ষ টাকার জিনিস কঠা হল চারিপটে সি ক্যামেরা আছে তাকে ধরলে নি পঁচিশ লক্ষ আজকে বল তার দুই মাসে কি তিন মাসে হয়ে যাব সি পগল হয়ে বুলুচি এনে পইচা পাই এনে ক' কৰ যদি আপোনাৰ নালপুৰ এটা কেছ হৈ যায় মই আজি শুনি তাকে মতে ক'লে যদি কি জানি কওঁ নহ'লে ক'লি আপোনাৰ ইনভেষ্টিগেচন কৰিব জানিছে মানে কি ক'ত বিদা কৰি উদ্দেশ্য হ'ল এই মানে পূৰা মনী অৰিয়েণ্টেড আবল ইঞ্জিন চৰকাৰ তাপে আও গোটেই কথা কওঁ জনে পিলাৰ যি এই লোকা লোকৰ যি প্ৰব্লেম হ'ব কা পাখি যোগা এম এল এ পকুৱ যিব লোক এম এল এ পাৰা দ্বীপ সম্পদস্বাই আমাৰ এম এল এনে প্ৰভাৱশাী মন্ত্ৰী ଡବଲ୍ ଇଞ୍ଜିନ୍ ସରକାରରେ ସିଏ କହିଲା ବେଳକୁ ତାଙ୍କୁ ବି ସେ କହିଦେଲେ ଯେ ନାଇଁ ଇନଭେଷ୍ଟିଗେସନ୍ ଆମେ ଚାଲିଛୁ ଆମେ କ୍ଲୁ ପାଇଲା ବେଳୁ ମୋତେ ବି ତିନିଥର କଥା କହିଲେ ଆମେ କ୍ଲୁ ପାଇଛୁ ଜଲଦି କରିବୁ ଜଲ୍ଦିଟା କେବେ ଏ କଥା କ'ଣ ଏସ୍ ପି ଏସ୍ପି କି ଭେଟିଛି ଏସ୍ପି ତାଙ୍କୁ ଫୋନ୍ କରି କହିଲେ ତାହା ବି ସେ ଶୁଣୁନାହାନ୍ତି ସିଏ କେଉଁ ଧାତୁରେ ଗଡ଼ା ଗରିବ ଲୋକଙ୍କ ପଇସାରେ ଦରମା ପାଇବେ ଗରିବ ଲୋକଙ୍କ ପଇସାରେ ଗାଡ଼ି ଚଢ଼ିବେ ଗରିବ ଲୋକଙ୍କ ପଇସାରେ ଡ୍ରେସ୍ ପିନ୍ଧିବେ ଚୁପଚାପ କରି ଘରେ ଯଦି ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ହୋମ୍ ଡିପାର୍ଟମେଣ୍ଟକୁ ଯଦି ହୋମ୍ ଡିପାର୍ଟମେଣ୍ଟର କାହାର ଝିଅ ଗୋଟେ ମିସିଂ ହୋଇଥାନ୍ତା ଏମାନେ ଭଦ୍ରକଲୋକ ଭଳିଆ ବସିକି ଇନଭେଷ୍ଟିଗେସନ୍ ଚାଲିଛି ଏମାନଙ୍କର ପୋଲିସରେ ରହିବାର ଯୋଗ୍ୟତା ଅଛି ନା ଏପଟେ ଟଙ୍କା ଖାଇବା ପାଇଁ ଏଇଠି କରିଛନ୍ତି ଯଦି ଦରକାର ପଡ଼ିଛି ତୀର୍ଥଲ ପୋଲିସ ଷ୍ଟେସନକୁ ଭାଙ୍ଗି ଦିଅନ୍ତୁ ଏଇଠୁ ଉଠାଇ ନିଅନ୍ତୁ ଆମକୁ ଶାୟଳା ମା' ଭରସା ଏ ଘଟଣା କାହିଁକି ଚାଲିଛି କେତେଟା କେସ୍ ଆଜ୍ଞା ମୋତେ ମୋତେ ଆପଣ ପଚାରିଲେ ମୁଁ ଆଜି କହୁଛି ମୁଁ ଦଶ ଥର କଥା ହେଲା ପରେ ମୁଁ ଆଜି କହୁଛି ଆପଣ ଦେଖିବେ ମୋ ନମ୍ବର ଦେଖନ୍ତୁ ମୁଁ ଆପଣଙ୍କୁ ମିଡ଼ିଆରେ ଖାଲି ଦେଖାଇ ଦେଉଛି ଦେଖନ୍ତୁ ଟିକେ ଟିକେ ସବୁ ଜାଗା ଶୁଣନ୍ତୁ ଯେତେ କେସ୍ ଅଛି ତାଙ୍କ ହାୟର ଅଥରିଟି ଇଏ ମୁଣ୍ଡ ପୁରାନ୍ତୁ ଦେଖନ୍ତୁ ତିର୍ତୋଲ ଆଇଆଇସିଙ୍କ ନମ୍ବର ଦେଖନ୍ତୁ ଏଇଟା ଅଭିମନ୍ୟୁ ନାୟକ ମୁଁ ରିଙ୍ଗ୍ କଲି ଏଇଟା ମୋର ପର ହଣ୍ଡରେ ନମ୍ବର ଶୁଣିଲେ ମୋର ପକେଇଦେବି ବ୍ଲକ୍ ଡିଷ୍ଟ୍ରେଟ୍ କାହିଁକି ମୁଁ ତ ମୋ ଜୁଡ଼ିକ୍ସନ୍ ମୋ ଘର ଓଳ କଥା ମୋ ଜୁଡ଼ିଶନଟା ତ ତିର୍ଚର ଥାନା ଖଣ୍ଡରେ ନା ମୋର ଆଜି ଭଲ ବନ୍ଧୁ ଦାୟକି ରହିବ डबल इंजिन सरकार लोक पर आम लोकार गरीब लोकार आजा निश्वास नाक पैसा दौनु टिकोनुमान पैसा नहीं करना आक्यूज ताकूल कले टा मिल जो मैंने हेल्प जो मैंने जो न्याय पाइले दी टा मिल पार ना ଶୁଣନ୍ତୁ ମୁଁ ଦାବି କରୁଛି ମୋର ଦାବି ଗୋଟିଏ କେସ୍ ନୁହେଁ ମୁଁ ଦାବି କରୁଛି ସରକାରଙ୍କୁ ଦିନେ ଆପଣଙ୍କ ସୋସିଆଲ ମିଡ଼ିଆଠୁ ସବୁଠୁ ଭାଇରାଲ ହେଇଥିଲା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ତାଙ୍କୁ ଜଣେ ଆଇଆଇସି ବସେଇ ଦେଇଥିଲେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଥିଲା ଯଦି ଏମ୍ଏଲ୍ଏଙ୍କ ଅବସ୍ଥା ତାଙ୍କ ଅବସ୍ଥା ସାଧାରଣ ଲୋକଙ୍କ ଅବସ୍ଥା ଯାହା ହେଇଥିବ ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟ ବି ତାଙ୍କ ହାତରେ ଅଛି କି ନାହିଁ ମୁଁ ଜାଣିନି ହେଲା ମୋ କହିବା କଥା ଥାନାକୁ ଇଏ କର ଯାହା ତ ନୂଆ ଆଇଆଇସି ଆଣିବେ କି ଇନଭେଷ୍ଟିଗେସନ୍ କରାଯାଉ କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ତିର୍ତ୍ତୋଲ୍ରେ ଏ ପୋଲିସ ବାଲା ଅଛନ୍ତି ଏମାନେ କେବଳ ଟଙ୍କା ଗୋଟେ ବ୍ୟସ୍ତ କୌଣସି କ୍ରାଇମ୍ ଧରିପାରିବେନି ଏଠି କ୍ରିମିନାଲ ମାନଙ୍କର ସୁରକ୍ଷା ସ୍ଥଳୀ ପାଲଟିଛି ତିର୍ଥଲ ପୋଲିସ ଷ୍ଟେସନ ତିର୍ଥଲ ପୋଲିସ ଷ୍ଟେସନରେ ଆପଣ କ୍ରାଇମ୍ କରନ୍ତୁ ଖୁସିରେ ଖସିବେ ଯେଉଁମାନେ କ୍ରାଇମ୍ କରିବେ ସେ ଟଙ୍କା ତା ଦେହରେ କମେଇବେ

ମୁଖ୍ୟମନ୍ତ୍ରୀଙ୍କ ଦୁଆରୁ ମୋର ଦେବୁ ଏଇଟା ରବି ସ୍ୱାଇଁ କହୁଛି ଚାଲେଞ୍ଜ ଏଇଟା ଚାଲେଞ୍ଜ ଆଉ ପ୍ରଭାବଶାଳ ମନ୍ତ୍ରୀ ଜଣେ କହିଲେ ଏ ଗଭର୍ଣ୍ଣମେଣ୍ଟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଆମ ଡିଷ୍ଟ୍ରିକ୍ଟ ଆମ କନଷ୍ଟିଚ୍ୟୁଏସିର ତାଙ୍କୁ କହିଲେ ତଦନ୍ତ ଚାଲିଛି ତଦନ୍ତ କେତେଦିନ ଚାଲେ ସେ ଲୋକ ସେ ପିଲାକୁ ଯଦି ସେ ମାରି ଦେଇଥିବେ ତାହା ହାଡ଼ ହେଉଥିବ କି